ସାରା ବିଶ୍ୱ ଆଗରେ ଆଫଗାନିସ୍ତାନର ହାତ ଛାଡ଼ି ଦେଇଛି ଆମେରିକା, ଆଉ ଏହାରି ଭିତରେ ତାଲିବାନର ସାଥ ଦେଇଛି ବେଜିଂ। ଆର୍ଥିକ ସଙ୍କଟରେ ଥିବା ତାଲିବାନ ପାଇଁ ଭରସା ସାଜିଛି ବର୍ତ୍ତମାନ ଡ୍ରାଗନ। ବିଶ୍ୱ ବଜାରରେ ନିଜର ଡ୍ରାଇ ଫ୍ରୁଟ୍ସ ପାଖରୁ ଆରମ୍ଭ କରି ଅଫିମ ପର୍ଯ୍ୟନ୍ତ ବ୍ୟବସାୟ ନେଇ ସବୁଥିରେ ଏବେ ତାଲିବାନ ଶାସକକୁ କାନ୍ଧରେ ବହିବ ଚାଇନା, ଯାହାକି ଆଫଗାନିସ୍ତାନର ଅର୍ଥନୀତିକୁ ସୁଦୃଢ଼ କରିବ ବୋଲି ଆଶା ରଖିଛି ତାଲିବାନ। ଏବେ ଆନ୍ତର୍ଜାତୀୟ ପ୍ରସଙ୍ଗରେ ତାଲିବାନ ସମ୍ପର୍କ ବଢ଼ାଇବା ପାଇଁ ଚାଇନାକୁ ପାସ୍ ପରି ବ୍ୟବହାର କରିବ ଆଫଗାନିସ୍ତାନ। ଚାଇନା ସହାୟତା ନେଇ ତାଲିବାନ ଆଫଗାନିସ୍ତାନର ଲାଗି ରହିଥିବା ଆର୍ଥିକ ସଙ୍କଟ ସହ ଲଢ଼େଇ କରିବ, ଏନେଇ ତାଲିବାନର ପ୍ରବକ୍ତା ଜବିବୁଲ୍ଲା ମୁଜାହିଦ କହିଛନ୍ତି। ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାର ଏବଂ ଦେଶ ଉପରେ କବ୍ଜା ପରେ ତାଲିବାନର ମୁଖ୍ୟ ଚାଇନାଠାରୁ ମିଳୁଥିବା ସହାୟତା ଉପରେ ନିର୍ଭର ରହିବ, ଏନେଇ ଏକ ସାକ୍ଷାତକାରରେ ଜବିବୁଲ୍ଲା କହିଛନ୍ତି। ସେ କହିଛନ୍ତି ଚାଇନା ତା'ର ବ୍ୟବସାୟ ମାର୍ଗ ଖୋଲି ନିଜ ବୈଷୟିକ ପ୍ରଭାବ ବଢ଼ାଇବାକୁ ଚାହୁଁଛି। ଆଫଗାନିସ୍ତାନର ଆଧୁନିକୀକରଣ ପାଇଁ ଚାଇନା ସହଯୋଗ କରିବ ବୋଲି ସେ କହିଛନ୍ତି। ସେପଟେ ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ଅଧିକ ଉତ୍ସାହିତ ରହିଛି ପାକିସ୍ତାନ। ସରକାର ଗଠନ ପୂର୍ବରୁ ପାକିସ୍ତାନର ଗୁଇନ୍ଦା ସଂସ୍ଥା ISI ପ୍ରମୁଖ ଅଧିକାରୀ ଏବେ କାବୁଲରେ ଡେରା ପକାଇଛନ୍ତି, ଯାହାକି ପ୍ରମାଣ କରୁଛି ଆଗାମୀ ଦିନରେ ତାଲିବାନକୁ ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର ଓ ସାମରିକ ଶକ୍ତି ଯୋଗାଇବାରେ ପାକିସ୍ତାନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ପଞ୍ଜଶିରରୁ ମଜଦୁକୁ ଧରିବା ପାଇଁ ଏବେ ପାକିସ୍ତାନ ତାଲିବାନକୁ 3 ଅତ୍ୟାଧୁନିକ ଡ୍ରୋନ୍ ଦେଇଛି। ଏହି ଡ୍ରୋନ୍ ଜରିଆରେ ପଞ୍ଜଶିରରେ ଥିବା ତାଲିବାନ ବିଦ୍ରୋହୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ତାଲିବାନ। ତେଣୁ ଗୋଟିଏ ପ୍ରକାର ଆମେ କହିବା, ବିଶ୍ୱ ଦରବାରରେ ଆମେରିକା ହାତ ଛାଡ଼ି ଦେଇଛି ଆଫଗାନିସ୍ତାନର, ବର୍ତ୍ତମାନ ଚାଇନା ଆଉ ପାକିସ୍ତାନ ଡେରା ପକାଇଛନ୍ତି ତାଲିବାନ ଉପରେ। ନିଶ୍ଚିତ ଭାବରେ ଦେଖାଯାଉ କେମିତି ବ୍ୟବହାର କରୁଛି ତାଲିବାନ ଏ ଦୁଇଜଣଙ୍କୁ। ତ ଆପଣଙ୍କର କ'ଣ ମତ ରହିଛି ଚାଇନା ଆଉ ତାଲିବାନ ଉପରେ ଆଉ ପାକିସ୍ତାନ ଉପରେ? ତ ଆପଣ କାହାକୁ ଏ 3 ଦେଶ ଭିତରୁ ସପୋର୍ଟ କରନ୍ତି? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।